ଜେଲି ଖାଉଛୁ ଜେଲି ଜେଲି ଜୟ ଜଗନ୍ନାଥ ସାଙ୍ଗମାନେ ୱେଲକମ୍ ଟୁ ମାଇ ନ୍ୟୁ ଭିଡ଼ିଓ। ତ ଆଜି ହେଉଛି ମଙ୍ଗଳବାର, ଆଜି ହେଉଛି କ'ଣ କହିଲି ତାଜି ନା ସାର୍ ସଜ ବାଜେ ଆଜି। ତ ସକାଳୁ ସକାଳୁ ଆମେ ବାହାରିଯାଉଛୁ କମ୍ପ୍ୟୁଟର, ଆମେ ଯାଉଛୁ ଆଉ ଆସିନାହାନ୍ତି, ଆଉ କିଏ ଆସିନାହାନ୍ତି, ଆଉ କେତେ ପିଲା। ତ ସକାଳୁ ସକାଳୁ ଯାଉଛୁ, ପାଗଟା ପୁରା ରଜ ପାଗ ଦେଇଛି, ଦେଖିପାରୁଥିବେ ମେଘ ବି ଟିକେ ଟିକେ ପକେଇଲେ ମୁଁ ଦେଖିଛି ଚଷମାରେ। ଯାଉଛି ଆମେ କମ୍ପ୍ୟୁଟର, ଚାଲ ଦେଖିବା ଆଉ ଆଜିର କ'ଣ ବ୍ଲଗ୍ ଅଛି, ଆଗରେ ଅଛି ଭିଡ଼ିଓ। ଭିଡ଼ିଓରେ କ'ଣ ବର୍ତ୍ତମାନ ଆମର ଡେଭିଲ୍ ପଳେଇଲେ, ଡେଭିଲ୍ ଲେଜେଣ୍ଡ ଡେଭିଲ୍ ଗେମ୍। ଦେଖନ୍ତୁ ଚିକେନ୍ ରେ ଚିତ୍ର କରିଛନ୍ତି ଏଠି, ଏଇଟା ବନ୍ଦ ଅଛି, ଏଇଟା ହଉଛି ମେନ୍ ସେଟଅପ୍ଟା ଖେଳ। କମ୍ପ୍ୟୁଟର ଆଉ ଜାଣି, କମ୍ପ୍ୟୁଟର ଆଉ ଜାଣି ଖେଳିବାକୁ ବ୍ରାଇଟନେସ୍ ଟିକେ ଦଉନୁ, ମୋବାଇଲ ଦେଖା ହଉନି ଦିଟା ଯୋଉ ଦିଟା ବୁଢା ବୁଢୀ ଥବ ତ ହଁ, ତୁ ଥବୁ, ତୁ ହଉ ତା ନାତି ଉଠିକି ତ ମୁଁ ବର୍ତ୍ତମାନ ଆମର ଏଠି ନୋ ଇଣ୍ଟରନେଟ୍ରେ ଖେଳୁଛନ୍ତି, ଏଟା ଗେମ୍ କି ଗେମ୍ କହ, ଡାଇନୋ ଗେମ୍ ଭାଇ କଣ ହେଲା, ୟା କେ ହେଇଗଲା ଗେମ୍ ହ୍ୟାକର ହେଲା, ଗେମ୍ ରେ ହ୍ୟାକର ହେଲା। ତ ବର୍ତ୍ତମାନ ଆମର କୋଚିଂରୁ ପଳେଇ ଆଇଲୁ, ସେଠି ଡେଭିଲ୍ ତାଙ୍କ ସାଇକେଲ ଲିକ୍ ହେଇଯାଇଛି, ଗଡ଼େଇ ଗଡ଼େଇ ଯାଉଥିଲେ, ଆମର ସିପୁନ ଭାଇ ତାଙ୍କୁ ସାହାଯ୍ୟ ଦେଲେ, ତାଙ୍କ କୋଚିଂ ଅଛି ଶୈଳୀ ଗଲା, କମ୍ପ୍ୟୁଟର ପଳେଇ ଆଇଲୁ ଆଉ। ତ କୋଚିଂରୁ ଆସିଲା ପରେ ବସି ଯାଇଛି ପଖାଳ ଖାଇବାକୁ, ଏଠି ପଖାଳ ଆଉ ଏଠି ଅଛି ଭଜା, ଏଠି ସନ୍ତୁଳା, ଏଠି ଶାଗ ଭଜା, ଏଠି ଆଳୁ ଭର୍ତ୍ତା, ଏଠି ମିକ୍ସଚର ପଡ଼ିଛି, ତାହେଲେ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ତାପରେ ଆହୁରି ଭିଡ଼ିଓ କରିବା ଆମେ, କ'ଣ ଫାଇନାଲି ଆମର ପଳେଇ ଆଇଛି ରଜ ପାଇଁ ଡ୍ରେସ୍ ଫ୍ଲିପକାର୍ଟରୁ, ଦେଖିବା ଅନବକ୍ସିଂ କରିବା। ଏଇ ଟାଣା ଫାଇନାଲି ଆମର ଓପନ୍ ହେଇଯାଇଛି, ଭଲ ଲାଗୁଛି ବାହା ହେଇଛି ରଜ ପାଇଁ ଆଉ, ଠିକ ଅଛି। ବର୍ତ୍ତମାନ ଆମର ଆମ୍ବ ପାଇଁ ଆସିଥିଲୁ, ଆମ୍ବ ବଜାର ପୁରା ଭିଡ଼,
रात का टाइम था ना वहाँ बाजार पूरा भीड़ हो गई तो नहीं घर जी हाँ कोई ये बा अनेचिरे ऐरे अनेचिरे Finally, I can be a little for work. I'm going I go to the last time. I'm going to go to the last Jelly, how would you? तो भाई है ना हमारा ये राती ही है जी दिन में तो हम वीडियो करी पहले नहीं रात्रि हमारा सिंगड़ा पड़ा है जी सिंगड़ा खाओ जी दी भाई खाओ जी सिंगड़ा खाया सॉइल लाइन सिंगड़ा सिंगड़ा अब हमारे सिंगड़ा डा कितने दुआ कमेंट जाने को हमारा तो 500 का बोलता है तो आज रो वीडियो अच्छी थी ना वीडियो भला ही था लाइक करियो शेयर करियो और चैनल जिन नया आए तो सब्सक्राइब करियो बाय